ଆପଣ ଥଣ୍ଡା ଜାଗାଗୁଡ଼ିକ ବିଷୟରେ ନିଶ୍ଚୟ ଶୁଣିଥିବେ, ଯେଉଁଠି ବର୍ଷସାରା ବରଫ ପଡ଼େ ଏବଂ ଏହି ଥଣ୍ଡା ଜାଗାଗୁଡ଼ିକୁ ଯିବା ପାଇଁ ଆପଣଙ୍କ ମନ ବି ହେଉଥିବ। କିନ୍ତୁ ଦୁନିଆରେ ଏମିତି ଏକ ଜାଗା ଅଛି ଯେଉଁଠାର ଜଳବାୟୁ ଏତେ ଗରମ ଏବଂ କଷ୍ଟଦାୟକ, ଯାହା ବିଷୟରେ ଜାଣିଲେ ଆପଣ ଏହି ଜାଗାକୁ ଯିବା ପାଇଁ ସ୍ୱପ୍ନରେ ସୁଦ୍ଧା ଭାବିବେ ନାହିଁ। ତଥାପି ଏତେ ଖତରନାକ ଜାଗାରେ ଜୀବନ ଅଛି ଏବଂ ଏହା ପଛର ଅସଲ ରହସ୍ୟ କ'ଣ, ଏହି ଭିଡ଼ିଓରେ ଆମେ ଜାଣିବା। ହ୍ୟାଲୋ ଦୋସ୍ତ, ନମସ୍କାର, ମୁଁ ପଙ୍କଜ କୁମାର, ଆପଣ ଦେଖୁଛନ୍ତି PKFR ୟୁଟ୍ୟୁବ ଚ୍ୟାନେଲ। ତ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବେଶୀ ମନେ ନେଇ ଚାଲନ୍ତୁ ଜାଣିବା ଏହି ଭୟଙ୍କର ଜାଗା ବିଷୟରେ। ଡାନାକିଲ୍ ଡିପ୍ରେସନ୍, ଦୁନିଆର ସବୁଠାରୁ ଗରମ, ଶୁଖିଲା ଏବଂ ସମୁଦ୍ର ପତନଠାରୁ ନିଚା ଜାଗା। ଏହି ଜାଗା ଉତ୍ତର ଆଫ୍ରିକାର ଇଥିଓପିଆ ଦେଶରେ ଅବସ୍ଥିତ ଏବଂ ଏହାର ଏକ ଅଂଶ ପଡ଼ୋଶୀ ଦେଶ ଇଟ୍ରିଆରେ ମଧ୍ୟ ମିଶିଛି। ଏହାର ଜଳବାୟୁ ବହୁତ ଦୁଷ୍କର। ଏକଥା ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏତେ ଖତରନାକ ଜଳବାୟୁ ହୋଇଥିବା ସତ୍ତ୍ୱେ ଏଠାରେ ଲୋକମାନେ ରହୁଛନ୍ତି। ଇଥିଓପିଆର ଆଫର୍ ସମ୍ପ୍ରଦାୟର ଲୋକମାନେ ଏହି ଜାଗାକୁ ନିଜ ଘର ବୋଲି ମାନି ନେଇଛନ୍ତି। ଡାନାକିଲ୍ ଡିପ୍ରେସନ୍କୁ ଦୁନିଆର ସବୁଠାରୁ ଗରମ ଜାଗା ଏଥିପାଇଁ କୁହାଯାଏ କାରଣ ବର୍ଷସାରା ଏଠାରେ ହାରାହାରି ତାପମାତ୍ରା 35 ଡିଗ୍ରୀ ସେଲସିୟସରୁ ଅଧିକ ରୁହେ ଏବଂ ବହୁ ସମୟରେ ଏଠାକାର ଟେମ୍ପରେଚର 50 ଡିଗ୍ରୀ ସେଲସିୟସରୁ ଅଧିକ ହୋଇଯାଏ। ଏହା ସହିତ ଏଠାରେ ବର୍ଷା ବହୁତ କମ୍ ହୋଇଥାଏ। ଏଠାରେ ବର୍ଷକୁ କେବଳ 100ରୁ 200 ମିଲିମିଟର ବର୍ଷା ହୋଇଥାଏ। ତା ସହିତ ଏଠାକାର ତାପମାତ୍ରା ଗରମ ହେବାର ମୁଖ୍ୟ କାରଣ ହେଲା ଏହା ସମୁଦ୍ର ପତନଠାରୁ 100 ମିଟର ନିଚା ଏବଂ ଏଥିପାଇଁ ଏହାର ଜଳବାୟୁକୁ ପୃଥିବୀର ସବୁଠାରୁ ଖତରନାକ ଜଳବାୟୁ ବୋଲି ଗ୍ରହଣ କରାଯାଏ। ଡାନାକିଲ୍ ଡିପ୍ରେସନ୍ ଅଞ୍ଚଳରେ ମାଟି ତଳେ ମଧ୍ୟ ବହୁତ ବଡ଼ ପ୍ରୋବ୍ଲେମ୍ ରହିଛି କାରଣ ଏହା ହେଉଛି ସେହି ଜାଗା ଯେଉଁଠି 3ଟି ଟାଇଟୋନିକ୍ ପ୍ଲେଟ୍ ପରସ୍ପର ସହିତ ଯୋଡ଼ି ହୋଇ ରହିଛନ୍ତି ଏବଂ ସେମାନେ ସେହି ପ୍ଲେଟ୍ ସବୁ ଯାହା ଉପରେ ଆମର ମହାଦ୍ୱୀପ ଏବଂ ମହାସାଗର ଅବସ୍ଥିତ। ଡାନାକିଲ୍ ଡିପ୍ରେସନ୍ରେ ଯେଉଁ ପ୍ଲେଟ୍ ସବୁ ଅଛନ୍ତି ସେମାନେ ପ୍ରତିବର୍ଷ ପରସ୍ପରଠାରୁ 2 ସେଣ୍ଟିମିଟର ଦୂରେଇ ଯାଉଛନ୍ତି ଯାହାଫଳରେ ସେହି ଏରିଆରେ ବହୁତ ଜୀବନ୍ତ ଆଗ୍ନେୟଗିରି ସୃଷ୍ଟି ହୋଇଛି ଯେଉଁଠି ବହୁ ସମୟରେ ଲାଭା ଉଦ୍ଗୀରଣ ହୋଇଥାଏ। ଉତ୍ତପ୍ତ ଲାଭା ଏଠାରେ ବହୁତ ଏରିଆରେ ଦେଖିବାକୁ ମିଳେ। ଯେଉଁପରି ଭାବରେ ଡାନାକିଲ୍ ଡିପ୍ରେସନ୍ର ତଳେ ଥିବା ପ୍ଲେଟ୍ ଗୁଡ଼ିକ ଗତି କରୁଛନ୍ତି ସେଠାରେ ଲକ୍ଷ ଲକ୍ଷ ବର୍ଷ ପରେ ଏକ ବିରାଟ ଖାଇ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ବୈଜ୍ଞାନିକମାନଙ୍କ ମତାନୁସାରେ ଲକ୍ଷ ଲକ୍ଷ ବର୍ଷ ପରେ ଏହି ଜାଗାରେ ଏକ ନୂଆ ସମୁଦ୍ର ସୃଷ୍ଟି ହେବ ଏବଂ ଲାଲ ସାଗରର ପାଣି ଏହି ଜାଗାରେ ଭରିଯିବ। ଯଦି ଆପଣ ଭବିଷ୍ୟତରେ କେବେ ଡାନାକିଲ୍ ଡିପ୍ରେସନ୍ ଯିବେ ତାହେଲେ ଆପଣଙ୍କୁ ଏମିତି ଲାଗିବ ଯେ ଆପଣ ଯେମିତି କୌଣସି ଅନ୍ୟ ଗ୍ରହକୁ ଆସିଛନ୍ତି। ଏଠାରେ ବହୁତ ଜାଗାରେ ଆପଣଙ୍କୁ ଜ୍ୱଳନ୍ତ ଆଗ୍ନେୟଗିରିର ସାମ୍ନା କରିବାକୁ ପଡ଼ିପାରେ ଏବଂ ତା ସହିତ ଏଠାରେ ଆପଣଙ୍କୁ ଗରମ ପାଣିର କିଛି ସ୍ରୋତ ମଧ୍ୟ ମିଳିପାରେ ଯେଉଁଠାରେ ପାଣି ବାହାରକୁ ଆସୁ ଆସୁ ଶୁଖିଯାଏ। ଏଥିପାଇଁ ଏହି ଏରିଆରେ ଲବଣର ବହୁତ ବଡ଼ ବଡ଼ ଆସ୍ତରଣ ରହିଛି। ତା ସହିତ ବୈଜ୍ଞାନିକମାନଙ୍କ ମତାନୁସାରେ ଏଠାରେ ପୁରାତନ ମାନବ ସଭ୍ୟତା ଥିଲା କାରଣ 1974 ମସିହାରେ ସାଇଣ୍ଟିଷ୍ଟ ଡୋନାଲ୍ଡ ଜନ୍ସନ୍ ଏବଂ ତାଙ୍କ ଟିମ୍ ଏଠାରୁ ଲୁସି ନାମକ ଏକ କଙ୍କାଳକୁ ଠାବ କରିପାରିଥିଲେ ଏବଂ ସେହି କଙ୍କାଳ ପୃଥିବୀର ସର୍ବପୁରାତନ ମଣିଷମାନଙ୍କର କଙ୍କାଳ ଥିଲା ଏବଂ ଏଥିପାଇଁ ଏହାକୁ ମାନବ ସଭ୍ୟତାର ସବୁଠାରୁ ପୁରାତନ ଜାଗା ବୋଲି କୁହାଯାଏ। ତା ସହିତ ଏହି ଏରିଆରେ କିଛି ବ୍ୟାକ୍ଟେରିଆ ଦେଖାଯାଆନ୍ତି ଯାହାଙ୍କୁ ଏକ୍ସଟ୍ରେମୋଫାଇଲ୍ କୁହାଯାଏ ଯାହାର ଅର୍ଥ ହେଲା ବହୁତ ଜଟିଳ ପରିସ୍ଥିତିରେ ମଧ୍ୟ ବଞ୍ଚିପାରୁଥିବା ବ୍ୟାକ୍ଟେରିଆ। ଏହି ଜାଗା ବିଷୟରେ ଜାଣିଲା ପରେ ଯେକୌଣସି ଲୋକ ଏ କଥା ଭାବିବ ଯେ ଏହି ଏରିଆରେ କୌଣସି ଲୋକ ରହିପାରିବ ନାହିଁ କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଏହି ଏରିଆରେ ଲୋକମାନେ ରହୁଛନ୍ତି। ଏଠାରେ ଇଥିଓପିଆର ଆଫର୍ ସମୁଦାୟର ଲୋକ ରହିଥାନ୍ତି। ଏହି ଲୋକମାନଙ୍କୁ ଏଠାକାର ଜଳବାୟୁ ଏମିତି ଅଭ୍ୟାସ ହୋଇଗଲାଣି ଯେ ଏମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଏଠାକାର ଲୋକମାନଙ୍କ ପାଇଁ ଲୁଣ ବହୁତ ଦରକାରୀ ଜିନିଷ। ଏମାନେ ଏଠାରୁ ଲୁଣ ସଂଗ୍ରହ କରନ୍ତି ଏବଂ ଏହାକୁ ଓଟ ପିଠିରେ ଲଦି ଦୂର ଦୂରାନ୍ତର ସହରକୁ ବିକ୍ରି କରିବା ପାଇଁ ନିଅନ୍ତି। ଏହି ଅଞ୍ଚଳରେ ଥିବା ଏକମାତ୍ର ନଦୀ ଆବାସ ନଦୀ ଏଠାକାର ଲୋକମାନଙ୍କ ଜୀବନକୁ ବଞ୍ଚାଇ ରଖିଛି। ତା ସହିତ ଆବାସ ନଦୀ ବି ଦୁନିଆର ସବୁଠାରୁ ଅଜବ ନଦୀ ଯାହା ସମୁଦ୍ରରେ ପଡ଼ିନାହିଁ। ଅନ୍ୟ ନଦୀମାନେ ଶେଷକୁ ସମୁଦ୍ରରେ ମିଶୁଥିଲେ ମଧ୍ୟ ଏହି ନଦୀ ଡାନାକିଲ୍ ଡିପ୍ରେସନ୍ ଏରିଆ ମଧ୍ୟରେ ଗତି କଲାବେଳେ
ଏହାର ଭୟଙ୍କର ଗରମ ଜଳବାୟୁ ଯୋଗୁଁ ସେଠାରେ ଶୁଖିଯାଏ ଏବଂ ଆଗକୁ ଯାଇପାରେ ନାହିଁ। ତ ଏଇ ଥିଲା ଦୁନିଆର ସବୁଠାରୁ ଖତରନାକ ଏବଂ ଭୟଙ୍କର ସ୍ଥାନ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଆପଣଙ୍କୁ ଏଇ ଏରିଆରେ ନେଇ ଛାଡ଼ି ଦିଆଗଲା ତାହେଲେ ଆପଣ ସେଠାରେ କେତେଦିନ ବଞ୍ଚିପାରିବେ ତ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ୍, ବନ୍ଦେ ମାତରମ୍।